ଘେ ଯାଇ କରି ଯମୁନା ବୁଲିକିରି ଆମି ବୋଲି ଯାଏ ଏ ଦେଖ ତ ଇ ମାଇଝି ମତେ ନା ଯା ନା ଯା ବୋଲିକିରି କେତେ ପୁରା ପରିଶ୍ରମ କରିଦେଲା ବୋ ଇ ବହୁ ଗୁରେ କାଁ କଲେ ବୋ ଦାଦା ଇଏ ସବୁବେଳେ ମତେ ଅଟକାଲା ଟ୍ରେନଟା ପଳାଇ ଗଲା ନ ଯେ ଆମେ ତ ଯମୁନା ଯାଇ କରି ଆଇଲୁ ନା ଏ ବୁଆ ସଭେ ତ ଯମୁନା ଯାଇ କରି ଆଇଲେ ନ ମୁଇଁ ପଛେ ହେଲେ ଯାଇଥିସି ଇ ହରାମି ବୈମାନ ମାଝି ଲାଗି ତ ଯମୁନା ଯାଇନି ପାରିଲି ନେହେରେ ବାପା ନେ ଖାଇ ନେ ମା ଗୋ ମୋର ବାପା ସାଙ୍ଗେ ଯମୁନା ଯିବି କହା ବୋଇଲୁ ରେ ମୋର କଟିଆ ମୁହା ଖାଇବୁ କି ନି ତୋର ବୁଆର ସାଙ୍ଗେ ଯମୁନା ଯିବୁ ଗଙ୍ଗା ଯିବୁ ପିଟମି ଯେ ପୁରା ମରିଯିବୁ ଖା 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 ଆ ତୋର ବୁଆର ନିକେ ଯିବୁ ଏ ଡାକ୍ତର ଆଜ୍ଞା ଉଷଟେ ଦିଅ ମୋର ଘତା କାଲି ଯମୁନା ହେଉଛେ ତମର ଘତା କେ ତମେ ଗୋଟେ କାମ କରବ କୁକୁଡ଼ା ଗୋ ସାଙ୍ଗେ ସାଙ୍ଗେ କୁକୁର ମୁତ ଖୁଆଇ ଦବ ଦେଖବ ପୁରା ଟଙ୍ଗ ଟଙ୍ଗ ହେଇକିରି ଦୌଡ଼ବା ହେ ରେ ମୋର କଟିଆ ମୁହା ଡାକ୍ତର ମୋର ଘତା କେ ତୁ କାଣ ଭାବିଲୁ ରେ ପାନେ ପାନେ କିରି ଖୁଆଇ ଦବ ଦେଖବ ପୁରା ଭଲ ହେଇଯିବା ଗଜରେ ପୁକଖିଆ ଏ ବୁଆ ଏଜି ହେଟା ଜଙ୍ଗଲ ଭିତରେ କାର ସାଙ୍ଗେ କଥା ଲାଗୁଛେ ଖାଲି ଘରକେ ଆ ତୋ ମାଇଜି ଦେଖବୁ ହେ ଗ ଇନେ କାହା କରୁଛ ଗ କହ ତ ଘୁଜରା ମାଇଜି ଘୁଜ କାହିଁ ଯିବା ବୋଲସି ଯମୁନା ନାଇଁ ଜାଗା ଭୁଜକା ପେଡା ଗଠେଇ କିରି ଆରାମ ସେ ଯମୁନା ଯିବି ହାଇ ତୋରି ନୀଲି ନୀଲି ଆଖି କି ସୋନା ରେ ଇନେ ନାଇଁ ଦେଖିଲେ ନୁରେ ତୋତି ଏ ଦାଦା ଦାଦା ବୋ ଏ ଦାଦା ଚାଲବୁ ଯମୁନା ପରେ ଜିମା କହୁଥିଲୁ କାଇଁ ଯେ ତୁ ଘରି ଗଲି ରେ ବୁଆ ଇ ମାଇଝି ରାଗାଡେ ମତେ ଯମୁନା ଯମୁନା ବୋଲିକିରି କହୁଛେ ଏ ବଡି ଶୁନ ତ କେନ୍ତା କର୍ମି ଗ ଟିକେ କହ ନା କହ ତୁ ୟାର ପଲା ପଲା ଆମର ଘରୁ ତି ପଲା ଯମୁନା ଯିବାକୁ ଏଇ ଯମୁନା ଲୋକ କହୁଛନ୍ ଆ ଆମେ ଯିମୁ ଚାଲବୋ ଦାଦା ଯିମା କା ବୋଲଛୁ ଜରି ମୋର କଖି ମରି ଗ୍ରାଇ ବ ଜ ଜ ହୁ ଆର ଗୁଟେ ଧରି ଗ୍ରାଇ ଆମୁ କାଣା ବୋଲୁଛ ଗୋ ହାଏ ଗୋ ତମେ ଯଦି ଯମୁନା ଯିବାର ଥିଲା ମତେ ବିହା କାଇଁ ହଉଥିଲା ଯା ହଇ ଗୋ ତମେ ତ ଅଛ କେନ୍ତା କରି ଯମୁନା ଯାଏ ତା ଗୋ ଆରେ ବାଗ ଧରା ତୁଇ ମୋର ଘତା କେ ପାଲନ କରି କରି ଯମୁନା ନେବାର କେ ବସିଛୁ ନାଇଁ ମୁଇଁ ଯମୁନା ଯିମି ତୋର ବୁଆର କେ ଯିବା ଏ ମୋର କଖିଆ ଶବ୍ଦ ରହ ଆର କହିଲୁ ବୋଲେ ତତେ କେଚି ଦେମି ମରିଯିବୁ ଏ ଦାଦା ଚାଲ ଯିମା ଇତାର କଥା ଯମୁନା ଆନମା ଚାଲ ଯାଉ ଯାଉ ନେଟ ହେଇଗଲା ନବ ବାବୁ ଗୁଟେ ରଖିଛୁ ଆର କେନ ଭାଗ ଆର ଗୁଟେ ଆନ୍ଦେବୁ ତ ଆନ୍ଦେ ନହେଲେ ଉଚ୍କି ହେକରେ ମରମି ଏ ବାବୁ ନା ମରବୁ ରେ ନା ମରବୁ ବୁଆ ମୁଇଁ ଏକଲା ଯାଉଛେ ସେ ଆର ଗୁଟେ ଯମୁନା ଆନବି କା ବୋଇଲୁ ଆର ନେଇ କହ ହଏ ରେ ମୋର ସୁଲଚନା ମତେ ଖାଇବାର ନାଇଁ ନରାକଚନା ମତେ ଏନ୍ତା କୁଟଲେ ନାଇଁ ଯାଏ ମୁଇଁ ଯମୁନା ଆର ଗୁଟେ ଯମୁନା ବୋଲି ଆନିଛି ତୁ ତତେ ଫାସି ଖୁଣ୍ଟେ ନାଇଁ ଚଢେଇ ଦେଇଥିତି ବେଲେ ମୋର ନା ହଏ ଗୋ ମୁଇଁ ତୋର ସ୍ୱାମୀ ହେଲେ ତୁଇ ମୋର କନିଆ ଆମେ ଦୁହେ ମିଶି କରି ଯିମା ଯମୁନା ପଲାରେ ହାଡେ ଅରୁଗିଆ ରାଗଚନା ଖାଇ ଖାଇ ବାଟ ଯିବ ଏକଲା ଗଲୁ ଯମୁନା କିଏ ଯାଉଛେ ଏକଲା ଯମୁନା ଘର ପରିବାର ଧରିକିରି ସେନେ ଯାଏ ସରରେ ବରୁଗିଆ